ଆଜିର ଲଞ୍ଚ ପାଇଁ କ'ଣ ରୋଷେଇ କରିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସମସ୍ତଙ୍କୁ। ଆଜିର ଲଞ୍ଚ ପାଇଁ ମୁଁ ପ୍ରଥମେ ରେଡ଼ି କରିବି ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ତିଆରି କରିବା ବହୁତ ସହଜ ଓ ଖାଇବାକୁ ବହୁତ ଟେଷ୍ଟି ଲାଗେ। ପ୍ରଥମେ ଜହ୍ନିକୁ ତାର ଚୋପାକୁ ଛଡ଼େଇ କାଟିଦେବା। ତାପରେ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ କଡ଼େଇକୁ ଗରମ କରି 1 ଚାମଚ ତେଲ, ଶୁଖିଲା ଲଙ୍କା, 1 ଚାମଚ ଫୁଟଣ ଦେବା। ତାପରେ କଟା ହୋଇଥିବା ଜହ୍ନିକୁ ପକାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବା। ତାପରେ ମସଲା ରେଡ଼ି କରିବା। 1 ଟମାଟୋ, 4-5ଟି ରସୁଣ କୋଲା, 1 ଚାମଚ ପୋସ୍ତ, 1 କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇ ବ୍ଲେଣ୍ଡ କରିଦେବା। ଜହ୍ନିରେ ପୋସ୍ତ ବଟା ଦେଇ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଜହ୍ନିରେ ଯାହା ବି ପାଣି ଅଂଶ ଥିବ ମରିଯିବ। ଆମର ଜହ୍ନି ପୋସ୍ତ ହୋଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ନେକ୍ସଟ ଆମେ ଭେଣ୍ଡି ଭଜା କରିବା। ଭେଣ୍ଡିକୁ ଭଲ ଭାବରେ ଧୋଇ କାଟିଦେବା। ଗରମ କରି 1 ଚାମଚ ତେଲ, ଫୁଟଣ, 1 ପିଆଜ ଦେଇ ଭାଜିବା। ଭେଣ୍ଡିକୁ ପକାଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେବା। ଭେଣ୍ଡି ଭଜା ହୋଇ ଆସିଲାଣି। ଏବେ ଧନିଆ ଗୁଣ୍ଡ ପକାଇ ଗୋଳେଇ ଦେବା। ଏବେ ଆମର ଭେଣ୍ଡି ଭଜା ରେଡ଼ି। ଏବେ ଆମେ ଲଞ୍ଚ କରିବା। ଆଜିର ଲଞ୍ଚରେ ଭାତ, ଡାଲି, ଭେଣ୍ଡି ଭଜା, ଜହ୍ନି ପୋସ୍ତ ହୋଇଛି। ଏବେ ଖାଇବା ଆରମ୍ଭ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ଆଉ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।